ଗୁରୁବାର ଦିନ ପ୍ରଭୁ ନାରାୟଣଙ୍କୁ ଅର୍ପଣ କରନ୍ତୁ ଏହି ଦୁଇଟି ଜିନିଷ। ମାତ୍ର କିଛି ଦିନରେ ଆପଣ ଚମତ୍କାର ଦେଖିବେ। ନାରାୟଣଙ୍କୁ ବା ନାରାୟଣଙ୍କର ଯେକୌଣସି ବି ରୂପକୁ ଆପଣ ଗୁରୁବାର ଦିନ ଯଦି ଏହି ଦୁଇଟି ଜିନିଷ ଅର୍ପଣ କରୁଛନ୍ତି ଏବଂ ସାଙ୍ଗରେ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରୁଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଯେଉଁ ମନସ୍କାମନାକୁ ଆପଣ ମନରେ ରଖିକରି ପ୍ରଭୁ ନାରାୟଣଙ୍କୁ ଏହି ଦୁଇଟି ଜିନିଷ ଅର୍ପଣ କରିବେ, ନିଶ୍ଚୟ ବହୁତ କମ୍ ଦିନ ଭିତରେ ଆପଣଙ୍କର ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗୁରୁବାର ଦିନଟି ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ଅଛି। ଲକ୍ଷ୍ମୀ ନାରାୟଣଙ୍କର ପ୍ରିୟର ବାର ହେଉଛି ଗୁରୁବାର ଏବଂ ଏହି ଗୁରୁବାର ଦିନ ଯେକୌଣସି ବି ବ୍ୟକ୍ତି ପ୍ରଭୁ ନାରାୟଣଙ୍କୁ ଏହି ଦୁଇଟି ଜିନିଷ ଯଦି ଅର୍ପଣ କରିବ, ଯଦି ଆପଣ କୌଣସି ମନସ୍କାମନା ପୂର୍ଣ୍ଣ ହେଉନାହିଁ ଭାବୁଛନ୍ତି, ତେବେ ନାରାୟଣଙ୍କୁ ପ୍ରତି ଗୁରୁବାରକୁ ଗୁରୁବାର ଏହି ଦୁଇଟି ଜିନିଷ ଚଢ଼ାଇବା ପ୍ରାରମ୍ଭ କରିଦିଅନ୍ତୁ। ମାତ୍ର କିଛି ଦିନ ଭିତରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯିଏ ଯେଉଁ ମନସ୍କାମନା ପାଇଁ ପ୍ରଭୁ ନାରାୟଣଙ୍କୁ ଯଥାବିଧିରେ ପୂଜା କରିଥାଏ, ଏହି ଦୁଇଟି ଜିନିଷ ଅର୍ପଣ କରିଥାଏ, ତା ଘରେ ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ଫଟୋ ଅଛି, ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର କୃପା ଚାହୁଁଛନ୍ତି, ଏହି ଭିଡ଼ିଓଟି ଅତି ଧ୍ୟାନର ସହକାରେ ଶୁଣନ୍ତୁ। ପ୍ରଥମ କଥା, ଆମେ ଆମର କର୍ମବହୁଳ ଜୀବନ ଭିତରେ ଭୁଲି ଯାଇଥାଉ ଯେ ଆମେ ଘରେ ଠାକୁରଙ୍କୁ ରଖିଛୁ। ତାଙ୍କର ବିଶେଷ ପୂଜାର୍ଚ୍ଚନା ଆମକୁ କରିବା ନିହାତି ଦରକାର ଅଟେ। ଯେପରିକି ଆପଣ ଯଦି ତାଙ୍କ ପ୍ରିୟର ଦିନ ସବୁରେ ଏହିପରି ଭାବରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବେ, ତେବେ ଆପଣମାନେ ନିଶ୍ଚୟ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପାର ପାତ୍ର ହୋଇପାରିବେ। ଏହାର କାରଣ ଏଇଆ ଯେ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ କିପରି ସନ୍ତୁଷ୍ଟ କରିବେ, ଆପଣଙ୍କ ଘରେ ଯେଉଁ ମୂର୍ତ୍ତି ଅଛି କିପରି ଜାଗ୍ରତ କରିବେ। ଯଦି ଆପଣ ଏକାଦଶୀ, ଗୁରୁବାର, ଶୁକ୍ରବାର ଦିନ ମଧ୍ୟ, ସଂକ୍ରାନ୍ତି ଏବଂ ତା ସହିତ ଯାହା ବି ନାରାୟଣଙ୍କର ବିଶେଷ ଦିନ ଯେମିତିକି ଜନ୍ମାଷ୍ଟମୀ, ଏସବୁ ଦିନ ସବୁ ଆସେ, ରାମନବମୀ, ସୀତାନବମୀ, ରାଧାଷ୍ଟମୀ ଏବଂ ପ୍ରତି ଏକାଦଶୀ, ପ୍ରତି ଗୁରୁବାର, ଏହି ସବୁ ଦିନମାନଙ୍କରେ ଆପଣମାନେ ନାରାୟଣଙ୍କୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ପୂଜାଟା ପ୍ରତ୍ୟେକ ଦିନ କରିବା ଦରକାର, କିନ୍ତୁ ଏହି ଦିନମାନଙ୍କରେ ଟିକେ ବିଶେଷ ଭାବରେ କରିବା ଦରକାର। ଯେତେବେଳେ ବି ପୂଜା କରିବେ, ଆସନ ଉପରେ ବସିଯିବେ ଏବଂ ହଳଦିଆ ବସ୍ତ୍ର ପରିଧାନ କରିବେ। ସ୍ୱଚ୍ଛତା ପ୍ରଥମ ଆପଣ ପ୍ରାୟୋରିଟି ଦେବାକୁ ପଡ଼ିବ। ତାପରେ ଆପଣମାନେ ଯେତେବେଳେ ବି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁଛନ୍ତି, ଏହି ଦିନମାନଙ୍କରେ ବିଷ୍ଣୁ ସହସ୍ର ନାମ ମୋବାଇଲରେ ଚଲାଇ କରି ସେହି ପାଖରେ ରଖିଦିଅନ୍ତୁ। ପାଠ ତ କରିହେବ ନାହିଁ, ଚଲାଇ କରି ରଖିଦିଅନ୍ତୁ। ପ୍ରଥମେ ନାରାୟଣ ଏବଂ ଲକ୍ଷ୍ମୀଙ୍କୁ ଯଦି ଗାଈର କ୍ଷୀର ମିଳିଯାଉଛି, ତାହାର ଅଭିଷେକ କରାନ୍ତୁ। ତାପରେ ହଳଦୀ ପାଣି, ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ଯଦି ଆପଣଙ୍କ ପାଖରେ ଗାଈର କ୍ଷୀର ନ ମିଳୁଛି, ଠିକ୍ ଅଛି, ହଳଦୀ ପାଣିରେ ଏହି ସବୁ ଦିନମାନଙ୍କରେ ବିଶେଷ କରି ଆପଣମାନଙ୍କୁ ଅଭିଷେକ କରିବା ପାଇଁ ପଡ଼ିବ। ବାରମ୍ବାର ଏହି ସବୁ ଦିନମାନଙ୍କରେ ଆପଣ ଅଭିଷେକ କରିବେ ନା, ତେବେ ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣ ଜାଗ୍ରତ ହୋଇ ରହିବେ ଏବଂ ମନର ଭାବ ଏହା ରଖିବେ ଯେ ଆପଣ ନାରାୟଣଙ୍କୁ ସ୍ନାନ କରାଉଛନ୍ତି, ଭାବର ସହିତ କରିବେ। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ତିଲକ ଲଗାଇଦେବେ, ସିନ୍ଦୁର ସହିତ ଚନ୍ଦନ, ପ୍ରଭୁ ନାରାୟଣଙ୍କୁ ଚନ୍ଦନ, ଲକ୍ଷ୍ମୀଙ୍କୁ ତିଲକ ଲଗାଇଦେବେ। ସିନ୍ଦୁରର ଯାହା ବି ପୋଷାକ ପତ୍ର ପିନ୍ଧିବାକୁ ଥିବ, ଧୂପ, ଦୀପ, ପଦ୍ମ ଫୁଲ, ଯାହା ବି ପ୍ରିୟ ଫୁଲ ଆପଣଙ୍କ ପାଖରେ ଯାହା ବି ଥିବ, ନିହାତି ତାହା ସେଥିରେ ଲକ୍ଷ୍ମୀ ନାରାୟଣଙ୍କୁ ସଜାଇ କରି ରଖିଦେବେ। ତାପରେ ଯଦି ଆପଣଙ୍କ ପାଖରେ ତୁଳସୀ ଅଛି, ତୁଳସୀର 11ଟି ପତ୍ରରେ ଗୋଟିଏ ହାର ପ୍ରସ୍ତୁତ କରିବେ। ଓಂ ନମୋ ଭଗବତେ ମନ୍ତ୍ର ଜପ କରି ପ୍ରଭୁ ନାରାୟଣଙ୍କୁ ଅର୍ପଣ କରିବେ। ମନରେ ନିଜର ମନସ୍କାମନା ରଖିବେ। ହଁ ଆଜ୍ଞା, ଏହାକୁ ପ୍ରତି ଗୁରୁବାରକୁ ଗୁରୁବାର କରିବା ପାଇଁ ପଡ଼ିବ। ଏବଂ ତୁଳସୀର ମଞ୍ଜରୀ, ଆଜିର ଉପାୟଟି ଯେଉଁ ମୁଁ ଭିଡ଼ିଓରେ କହିଛି, ତୁଳସୀର ମଞ୍ଜରୀର 11ଟି ତୁଳସୀର ମଞ୍ଜରୀକୁ ଆପଣମାନେ ତୋଳି କରି ଗୋଟିଏ ହାର ପ୍ରସ୍ତୁତ କରିଦେବେ। ସେଥିରେ ଆପଣ କ'ଣ କରିବେ ନା, ନାରାୟଣଙ୍କୁ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରିବେ। ନିଜର ମନସ୍କାମନା ଜଣାଇ କରି ପ୍ରଭୁ ନାରାୟଣଙ୍କୁ ଅର୍ପଣ କରିବେ। ଏହାକୁ ପ୍ରତି ଗୁରୁବାରକୁ ଗୁରୁବାର ଆପଣଙ୍କୁ କରିବା ପାଇଁ ପଡ଼ିବ। ମଝିରେ ଗୋଟିଏ ବି ଗୁରୁବାର ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବ ନାହିଁ। ଯେମିତି ବି ହଉ ଆପଣ ନାରାୟଣଙ୍କୁ ଅର୍ପଣ କରିବେ। ଏବେ ଆପଣ ନାରାୟଣଙ୍କର ମୂର୍ତ୍ତି ଯଦି ନାହିଁ, କୃଷ୍ଣଙ୍କର ମୂର୍ତ୍ତି ଥିବ, ପ୍ରଭୁ ନାରାୟଣଙ୍କର ଫଟୋ ଚିତ୍ର ବି ଥିବ, କୃଷ୍ଣଙ୍କର ଯେକୌଣସି ରୂପକୁ, ପ୍ରଭୁ ନାରାୟଣଙ୍କର ଯେକୌଣସି ବି ରୂପକୁ ପ୍ରତି ଗୁରୁବାର ଦିନ ଆପଣ ଅର୍ପଣ କରନ୍ତୁ। ପ୍ରତି ଗୁରୁବାରକୁ ଗୁରୁବାର
ଏମିତି ଆପଣମାନେ ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି ତ ତାହେଲେ ବହୁତ ଭଲ କଥା। ପ୍ରତି ଗୁରୁବାରକୁ ଗୁରୁବାର ବିଶେଷ କରି ଆପଣ ଭଲ ଭାବରେ ଅଭିଷେକ କରନ୍ତୁ, ପୂଜା କରନ୍ତୁ ନିଜର ଭାବ ସହିତ। ଦେଖନ୍ତୁ ଆପଣଙ୍କର ଘରେ କିପରି ଧୀରେ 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 ଧନ ସମ୍ପତ୍ତି ବଢି ବଢି ଚାଲିଛି। ତା ସହିତ ମିଶ୍ରି, ଗୋଟିଏ ଛୋଟିଆ ପାତ୍ରରେ ମିଶ୍ରି ସହିତ ଗୋଟାଏ ମଞ୍ଜରୀ ପକାଇ ଦିଅନ୍ତୁ। ପ୍ରଭୁ ନାରାୟଣଙ୍କୁ ଅର୍ପଣ କରନ୍ତୁ ପ୍ରତି ଗୁରୁବାରକୁ ଗୁରୁବାର। ଏମିତି ଅର୍ପଣ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବ ମନ୍ତ୍ର ଜପ କରି କରି ଅର୍ପଣ କରନ୍ତୁ। ନିଜର ମନସ୍କାମନା ପ୍ରଭୁ ନାରାୟଣଙ୍କୁ କହିବା ପ୍ରାରମ୍ଭ କରିଦିଅନ୍ତୁ। ଏବଂ ସେହି ଦିନ ଯଦି ଆପଣଙ୍କ ବିଷ୍ଣୁ ସହସ୍ର ନାମ ମୋବାଇଲରେ ଚଲାଇ କରି ରଖିବେ, କନକଧାରା ସ୍ତୋତ୍ରମ୍, ଶ୍ରୀ ସୂକ୍ତମ୍ ଗୁରୁବାରକୁ ଗୁରୁବାର ପଢିବା ପ୍ରାରମ୍ଭ କରିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କୁ ଗରିବୀ କିପରି ଦୂର ହେଉଛି। ଯଦି ଆପଣମାନେ ଯେକୌଣସି ବି ଗୁରୁବାରରୁ 16 ଥର ଶ୍ରୀ ସୂକ୍ତମ୍ ପଢିବା ଆରମ୍ଭ କରିଦେବେ, ଅର୍ଥାତ୍ ପ୍ରତି ଗୁରୁବାର ଦିନ 16 ଥର ଶ୍ରୀ ସୂକ୍ତମ୍ ପଢିବେ। ଏହା ବହୁତ କଷ୍ଟ ପାଠ ନୁହଁ। ହଁ, ଆପଣଙ୍କର ସମୟ ଟିକେ ଲାଗିପାରେ, କିନ୍ତୁ ପଢିକରି ଦେଖନ୍ତୁ ଗୋଟିଏ ମାସ ଭିତରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଜ୍ଞା। ବିଶ୍ୱାସର ସହକାରେ କରନ୍ତୁ। ଏବଂ ଏପରି କନକଧାରା ସ୍ତୋତ୍ରମ୍ ଗୋଟିଏ ଥର ପଢନ୍ତୁ, କିମ୍ବା 3 ଥର ପଢନ୍ତୁ, କିମ୍ବା 11 ଥର ପଢନ୍ତୁ, କିମ୍ବା 16 ଥର ପଢନ୍ତୁ। ଯେକୌଣସି ବି ଗୋଟିଏ ପାଠ କରନ୍ତୁ। ମୁଁ କହିବି ଆପଣ ଶ୍ରୀ ସୂକ୍ତମ୍ ପଢନ୍ତୁ। କିଛି ଦିନ ଭିତରେ ଆପଣ ଦେଖିବେ ଆପଣ ଯେଉଁ ମନସ୍କାମନା ପାଇଁ ପ୍ରଭୁଙ୍କୁ ଡାକୁଥିଲେ, ଏହି ମନ୍ତ୍ର ଜପ କରୁଥିଲେ, ଏହାକୁ ପଢିବା ବନ୍ଦ କରିବେ ନାହିଁ। ପ୍ରତି ଗୁରୁବାରକୁ ଗୁରୁବାର 16 ଥର ଶ୍ରୀ ସୂକ୍ତମ୍ ପଢନ୍ତୁ। ସମୟ ବାହାର କରି ପଢନ୍ତୁ। ଦେଖିବେ ଧୀରେ ଧୀରେ କିପରି ଆପଣ ଉପରକୁ ଚଢୁଛନ୍ତି, କିପରି ଆପଣ ସବୁ ସ୍ୱପ୍ନ ପୂରଣ ହେଉଛି। ନିଶ୍ଚୟ ଆଜ୍ଞା କରି କରି ଦେଖନ୍ତୁ। ବାରମ୍ବାର ପରିଶ୍ରମ ପରେ ବି ଯଦି ଆପଣ ସଫଳତା ପାଇପାରୁନାହାନ୍ତି, ଏହି ଉପାୟ ଆପଣଙ୍କୁ ନିଶ୍ଚୟ ପରିବର୍ତ୍ତନ କରିବ। ଯଦି ଏହି ପାଠଟି ସ୍ତ୍ରୀମାନେ କରନ୍ତି, ସ୍ୱାମୀଙ୍କର ଏବଂ ଛୁଆଙ୍କର ବହୁତ ଉନ୍ନତି ହୋଇବ। ତେଣୁ ଯଦି ଆପଣମାନଙ୍କ ପାଖରେ ସମୟ ଅଛି ନିହାତି ପଢନ୍ତୁ। ଆପଣମାନେ ଗୁଗୁଲରୁ ଓଡ଼ିଆ PDF ବି ଡାଉନଲୋଡ୍ କରିପାରିବେ ଶ୍ରୀ ସୂକ୍ତମ୍ର। ଏହାକୁ ଜେରକ୍ସ କରି ପ୍ରତି ଗୁରୁବାରକୁ ଗୁରୁବାର 16 ଥର ଦିନରେ ହଉ କିମ୍ବା ସନ୍ଧ୍ୟା ସମୟରେ ହଉ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପଢିବା ପ୍ରାରମ୍ଭ କରିଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯଦି ଯେକୌଣସି ବି ନାରୀ ପ୍ରତି ଶୁକ୍ରବାର ଦିନ ପାଦରେ ଅଳତା ଲଗାଇବ, ଦେହରେ ଇତର ଲଗାଇ କରି ସାଜ ଶୃଙ୍ଗାର ହୋଇକରି ଘର ସଫାସୁତୁରା ରଖିବ, ନିଜେ ସାଜ ଶୃଙ୍ଗାର ହବ, ମା ଲକ୍ଷ୍ମୀଙ୍କୁ ସନ୍ଧ୍ୟା ସମୟରେ ପୂଜା କରିବ ଏବଂ କ୍ଷୀରି ପ୍ରସ୍ତୁତ କରି ପୂଜା କରିବ। ପ୍ରତି ଶୁକ୍ରବାରକୁ ଶୁକ୍ରବାର ସନ୍ଧ୍ୟା ସମୟରେ ସେ ଘରେ ଧନର ଅଭାବ ରହିବ ନାହିଁ। ଧୀରେ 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 ତାଙ୍କ ଘରେ ନିହାତି ଉନ୍ନତି ହେବ ଏବଂ ବିଶେଷ କରି ସ୍ୱାମୀଙ୍କର ଉନ୍ନତି ହେବ। କରି କରି ଦେଖନ୍ତୁ ଏହି ଉପାୟ ଏବଂ ଆପଣମାନେ ନିଜେ ଅନୁଭବ କରିବେ ଯେ ପୂର୍ବର ପରିସ୍ଥିତି ଏବଂ ବର୍ତ୍ତମାନର ପରିସ୍ଥିତିରେ କେତେ ସୁଧାର ଆସିଯାଇଛି। ଥରେ କରି କରି ଦେଖନ୍ତୁ। ପ୍ରତି ଶୁକ୍ରବାରକୁ ଶୁକ୍ରବାର ଏହି ନିୟମ କରନ୍ତୁ। ସନ୍ଧ୍ୟା ସମୟରେ କ୍ଷୀରି ପ୍ରସ୍ତୁତ ହେବ ଏବଂ ଗୋଟିଏ ଘିଅର ଦୀପ ମା ଲକ୍ଷ୍ମୀଙ୍କ ସାମ୍ନାରେ ପ୍ରଜ୍ୱଳନ କରିବେ। ସେଠି ଗୋଟିଏ ରୂପାର କଏନ୍ ପକାଇ କରି ଜାଳିବେ। ରୂପାର କଏନ୍କୁ ଧୋଇବେ ନାହିଁ, ତାହାକୁ କାଗଜରେ ସଫା କରିଦେବେ ଏବଂ ତାହାକୁ ନିଜ ପର୍ସରେ ଲାଲ କପଡ଼ାରେ ବାନ୍ଧି କରି ରଖାଇବେ। ପୁଣି ଶୁକ୍ରବାର ଆସିବ, ପୁଣି ସେହି କଏନ୍ ବାହାର କରି ପୂଜା କରିବେ। ପୁଣି ତାହାକୁ କାଗଜରେ ପୋଛି କରି ନିଜ ପକେଟରେ ରଖିବେ। ଏମିତି ବାରମ୍ବାର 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 କରନ୍ତୁ। କେବେ ଅର୍ଥର ଅଭାବ ରହିବ ନାହିଁ। ଋଗ୍ବେଦରୁ ଏହି ଉପାୟଟି ଆସିଅଛି। ଯିଏ କରିବ ସେ ଜାଣିପାରିବ ମା ଲକ୍ଷ୍ମୀଙ୍କର ବିଶେଷ କୃପା। ପ୍ରତି ଶୁକ୍ରବାରକୁ ଶୁକ୍ରବାର ପ୍ରତି ଗୃହିଣୀମାନେ ଏହି ନିୟମ ପାଳନ କରନ୍ତୁ। ସେଦିନ ଛୁଞ୍ଚି ଏବଂ ସୂତାର ପ୍ରୟୋଗ କୌଣସିଥିରେ କରିବେ ନାହିଁ। ସେଦିନ ଆପଣମାନେ ନିଜ ଦେହରେ ପରଫ୍ୟୁମ୍ ଲଗାଇବେ। ପୁରୁଷମାନେ, ସ୍ତ୍ରୀମାନେ ଯେତେ ଜଣ ମୁଖ୍ୟ ଦ୍ୱାରର ପୂଜା କରିବେ, ଯେମିତି ଦ୍ୱାରବନ୍ଧ ପୂଜା, ଦୀପ ପ୍ରଜ୍ୱଳନ କରିବେ ଏବଂ ସେଦିନ ଆପଣମାନେ ବିଶେଷ କରି ଗୃହିଣୀମାନେ ଭଲ ଭାବରେ ସାଜଶୃଙ୍ଗାର ହୋଇ ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ଦେବେ। ଯଦି ଗାଈର କ୍ଷୀରରେ କ୍ଷୀରି ଭୋଗ ଦେବେ, ଏହା ବହୁତ ଭଲ ଅଟେ। ଥରେ କରି କରି ଦେଖନ୍ତୁ। ଏବଂ ଗାଈର ଗୋବର ଶୁଖାଇ ଦେବେ, ସେଥିରେ କିଛି ଝୁଣା ପକାଇଦେବେ, କର୍ପୂର ପକାଇଦେବେ, ଜଳାଇ କରି ପୁରା ଘର ସାରା ବୁଲାଇବେ। ପ୍ରତି ସନ୍ଧ୍ୟାରେ ଏହା କରନ୍ତୁ। ଯଦି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ନ ହେଉଛି ଆପଣ କହିବେ, ନିହାତି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ। ମା ଲକ୍ଷ୍ମୀ ସେଠି ବାସ କରନ୍ତି ଯେଉଁଠୁ ସଫାସୁତୁରା ଥାଏ, ନାରୀମାନଙ୍କୁ ସମ୍ମାନ ଦିଆଯାଏ, ନାରୀମାନେ ଯେଉଁଠି ନିଜେ ସାଜ ଶୃଙ୍ଗାର ହୋଇ କରିଥାନ୍ତି, ଯେଉଁ ଘରେ ଶଙ୍ଖ ଥାଏ, ଯେଉଁ ଘରେ ଯେତେବେଳେ ବି ଟଙ୍କା ଦରକାର ପଡୁଥିବ କୁଆଡୁ ନା କୁଆଡୁ ଆସିଯାଉଥିବ।
ସେଠି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଥାଏ। ଏହି ଗୁରୁବାର ଦିନ ତୁଳସୀର ମଞ୍ଜରୀର ଏହି ଦୁଇଟି ଉପାୟ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। ଯେକୌଣସି ବି ମନସ୍କାମନା ତୁରନ୍ତ ପୂର୍ଣ୍ଣ ହେବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓ।